ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଖାଦ୍ୟକୁ ରୁଚିକର କରିଥାଏ ଖଟା, ମିଠା, ରାଗ ଓ ଲୁଣ। ପ୍ରାୟତଃ ବହୁତ ଲୋକମାନେ ସବୁ ସମୟରେ ରାଗ ଖାଇବାକୁ ଅଧିକ ଭଲ ପାଆନ୍ତି। କଞ୍ଚା ଲଙ୍କା ସବୁ ସିଜିନରେ ମିଳିଥାଏ, ସେଥିପାଇଁ ଲୋକମାନେ କଞ୍ଚା ଲଙ୍କା ଖାଇଥାନ୍ତି। ଓଡ଼ିଆରେ ଲଙ୍କା, ଇଂରାଜୀରେ ଚିଲି ଏବଂ ହିନ୍ଦୀରେ ମିର୍ଚା ବୋଲି ଏହାକୁ କହିଥାନ୍ତି। ଆସନ୍ତୁ ଜାଣିବା, କଞ୍ଚା ଲଙ୍କା ଖାଇଲେ ଶରୀରକୁ କେଉଁ କେଉଁ ପ୍ରକାର ଲାଭ ମିଳିଥାଏ। ଭିଟାମିନ୍ ସିର ଅଭାବ ଦୂର କରିବା ପାଇଁ ଅନେକ ଲୋକ ଖଟା ଜିନିଷ ଓ ଲେମ୍ବୁର ସେବନ କରିଥାନ୍ତି। ମାତ୍ର କଞ୍ଚା ଲଙ୍କାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଭିଟାମିନ୍ ସିର ଅଭାବ ଦୂର କରିବା ପାଇଁ କଞ୍ଚା ଲଙ୍କା ନିଶ୍ଚୟ ସେବନ କରନ୍ତୁ। କଞ୍ଚା ଲଙ୍କା ରକ୍ତର ଅଭାବକୁ ଦୂର କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି। ଏହା ସହ କଞ୍ଚା ଲଙ୍କା ସେବନ ଦ୍ୱାରା ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ, ସଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। କଞ୍ଚା ଲଙ୍କାରେ ଭିଟାମିନ୍ ସି ଏକ ଉତ୍ସ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ବିଟା କାରୋଟିନ୍ ବି ରହିଛି। ଉଭୟ ପୋଷକ ତତ୍ତ୍ୱ ଆପଣଙ୍କ ଚେହେରା ପାଇଁ ଲାଭଦାୟକ। ଏହା ଚର୍ମରେ ଚମକ, ସ୍କିନ୍ ଟାଇଟ୍ ଚେହେରାରେ ପୋଷକ ତତ୍ତ୍ୱକୁ ବଜାଇ ରଖିବାରେ ସାହାଯ୍ୟ କରିଥାଏ। କଞ୍ଚା ଲଙ୍କାରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏହା ରକ୍ତ ସଞ୍ଚାଳନକୁ ବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କାରଣରୁ ଶରୀରକୁ ଶକ୍ତି ମିଳିଥାଏ। ଏହା ଶରୀରକୁ ଆକ୍ଟିଭ୍ ମଧ୍ୟ ରଖିଥାଏ। କଞ୍ଚା ଲଙ୍କାରେ କ୍ୟାପସାଇସିନ୍ ନାମକ ଏକ କମ୍ପାଉଣ୍ଡ ମିଳିଥାଏ, ଯାହା ମସ୍ତିଷ୍କରେ ଉପସ୍ଥିତ ଥିବା କୁଲିଂ ସେଣ୍ଟରକୁ ଆକ୍ଟିଭ୍ କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଶରୀରର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। ଭାରତ ପରି ଗରମ ଦେଶରେ ଲୋକଙ୍କ ପାଇଁ କଞ୍ଚା ଲଙ୍କା ଖାଇବା ଅନେକ ଲାଭ ଦେଇଥାଏ। କଞ୍ଚା ଲଙ୍କାରେ ଭିଟାମିନ୍ ସି ମିଳିଥାଏ। ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ଫଳରେ ଥଣ୍ଡା, କାଶ ଏବଂ ଜ୍ୱରର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କଞ୍ଚା ଲଙ୍କା ଏକ ରାମବାଣ ଠାରୁ କିଛି କମ୍ ନୁହେଁ। କାରଣ କଫକୁ ଦୂର କରିବା ପାଇଁ କଞ୍ଚା ଲଙ୍କା ଖୁବ୍ ସହାୟକ ହୋଇଥାଏ। ଏବେ ଏହାର ବିଶେଷତ୍ୱ। କଞ୍ଚା ଲଙ୍କାରେ ଭରପୁର ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହା କର୍କଟ ଆଶଙ୍କା ଦୂର କରିବା ସହ ବୟସ ବୃଦ୍ଧି ପ୍ରକ୍ରିୟା ମଧ୍ୟ ଧୀର କରିବାରେ ସାହାଯ୍ୟ କରିଥାଏ। ଶ୍ୱାସ ପ୍ରଣାଳୀକୁ ସଠିକ୍ ଭାବରେ ପରିଚାଳନା କରେ। ରୋଗ ସଂକ୍ରମଣରୁ ରକ୍ଷା କରିବାରେ ଏହାର ବିଶେଷ ଭୂମିକା ରହିଛି। ତ୍ୱଚା ସଂକ୍ରମଣ ଚିକିତ୍ସାରେ ମଧ୍ୟ ଏହା ସହାୟକ ହୋଇଥାଏ। ନିୟମିତ କଞ୍ଚା ଲଙ୍କା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସଂକ୍ରମଣ ଦ୍ୱାରା କରାଯାଉଥିବାକୁ ରକ୍ଷା କରାଯାଇପାରିବ। ଏହା ପ୍ରଚୁର ଲୌହଯୁକ୍ତ ହୋଇଥିବାରୁ ମହିଳାମାନଙ୍କର ଲୌହ ପରିମାଣକୁ ଏହା ସଠିକ୍ ପରିଚାଳନା କରେ। ଏହିସବୁ ଉପକାରିତା ଥିବାରୁ ନିୟମିତ କଞ୍ଚା ଲଙ୍କା ସେବନ କରିବା ଉଚିତ। ଏଥିରେ କ୍ୟାଲୋରୀ ନଥାଏ। ଏହା ଖାଇବା ଦ୍ୱାରା ମେଦବହୁଳ ହୁଏ ନାହିଁ। ପୁରୁଷଙ୍କ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ଏହା ରକ୍ଷା ଦେଇଥାଏ। ରକ୍ତ ଶର୍କରା ସ୍ତର ସନ୍ତୁଳନରେ ଏହା ବହୁମାତ୍ରାରେ ସାହାଯ୍ୟ କରିଥାଏ। ଏହା ଫୁସଫୁସ ଜନିତ କର୍କଟ ଦୂର କରିଥାଏ ବୋଲି ବିଶେଷଜ୍ଞଙ୍କ ମତ ରହିଛି।